ଜ୍ୟେଷ୍ଠ ମାସ ଖରା ଦିନର ସନ୍ଧ୍ୟା ବେଳେ ହନୁ ପହଞ୍ଚି ଯାଇଛି ବିଲୁଆ ନନା ଘରେ। ବିଲୁଆ ନନା ଓ ହନୁ ମଉସା ଦୁଇ ସାଙ୍ଗ। ବିଲୁଆ ନନା ହନୁ ମଉସାଙ୍କୁ କହୁଛି, ହନୁ, ଏତେ ଦିନ ପରେ କିଛି ଖବର ନ ଦେଇ ଚାଲି ଆସିଲୁ ଯେ? ହନୁ ମଉସା କହିଲେ, ଭାଉଜର ହାତରନ୍ଧା କଥା ମନେ ପଡ଼ିଲା ତ ଚାଲି ଆସିଲି। ଭାବିଲି ଜାମୁକୋଳି ଦୁଇଟା ଭାଉଜଙ୍କ ପାଇଁ ନେଇଦେବି। ଜାମୁକୋଳି କିଛିଟା ଗଛରୁ ଛିଣ୍ଡାଇ ନେଇ ଆସିଲି। ଆଉ ବିଲୁଆ ନନା ମନେ ମନେ ଭାବୁଛି, ଖାଲି ଜାମୁକୋଳି ଆଣିଛି, ମିଠା ଟିକେ କେବେଠୁ ପାଟିରେ ବାଜିନି, ମିଠା ଟିକେ ଆଣିନଥାନ୍ତା? ଏହି ସମୟରେ ବିଲୁଆ ନନାର ସ୍ତ୍ରୀ ପହଞ୍ଚି ଯାଇଛି। ବିଲୁଆ ନନାର ସ୍ତ୍ରୀ ହନୁକୁ ଦେଖି ବହୁତ ଖୁସି ହେଇଗଲା। ବିଲୁଆ ନନାକୁ ତା ସ୍ତ୍ରୀ କହୁଛି, ଯାଉନ ପାଖ ରିଲାଏନ୍ସରୁ ଗୋଟେ କ୍ଷୀର ଆଉ ଚକୋଲେଟ୍ ଆଉ ଆଇସ୍କ୍ରିମ୍ ଆଣିବ। ମୁଁ ହନୁଙ୍କ ପାଇଁ ଗୋଟେ ଭଲ ଚକୋଲେଟ୍ ଡ୍ରିଙ୍କ୍ ବନେଇବି। ଏହା ଶୁଣି ବିଲୁଆ ନନା ମୁଣ୍ଡରେ ଚଡ଼କ ପଡ଼ିଗଲା। ଏଣେ ଖରା ଦିନରେ କିଛି ବି କାମ ମିଳୁନି କି ଟଙ୍କାଟେ ଘରକୁ ଆସୁନି। ସ୍ତ୍ରୀକୁ କିନ୍ତୁ ଅତିଥି ଚର୍ଚ୍ଚା କରିବାର ଅଛି। ସେଦିନରୁ ବିଲୁଆ ନନା ଯାଇଛି ଯେ ଆଉ ତାର ଦେଖା ନାହିଁ।